ମୋ କଥା କହିବିନି ବହୁତ ଶୂନ୍ୟ ହସ୍ତରେ ଯାଉଛନ୍ତି ବହୁତ ଆମେ ଖଟିଲୁ ତିରିଶ ବର୍ଷ ଖଟିଲୁ ବିନା ଦରମାରେ ବହୁତ ମ୍ୟାନେଜମେଣ୍ଟର କଷଣ ବହୁତ ସହିଲୁ ତଥାପି ଶିକ୍ଷକ କୁମ୍ଭକିନା କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି ବହୁତ ଡିପ୍ଲୋମାସି କରୁଛନ୍ତି ଛଳନା କରୁଛନ୍ତି ଖଣ୍ଡ ଖଣ୍ଡ କରିଦେଉଛନ୍ତି ଆମର ସଂଘକୁ ଆମେ ବି ବୋକା ମୂର୍ଖ ବି ପାଠପଢ଼ାରେ କିଛି ମୂଲ୍ୟ ନାହିଁ ଆମେ ବି ଆପ ଆପେ ବି ସମାନ ସ୍ୱାର୍ଥ ପାଇଁ ଆମେ ଖଣ୍ଡ ଖଣ୍ଡ ହେଇଯାଉଛୁ ଏକତା ଭାଙ୍ଗି ଦେଉଛନ୍ତି ୟୁନାଇଟେଡ୍ ୱି ଷ୍ଟାଣ୍ଡ ଡିଭାଇଡେଡ୍ ୱି ଫଲ୍ କେତେବେଳେ ତିନି ଜଣ ହେଉଛୁ କେତେବେଳେ ଟୁକୁରା ଟୁକୁରା ହେଇଯାଉଛି ଆଜି ଏଇଭଳି ଅବସ୍ଥା ଏଥିରେ ସ୍ପୃହା ନାହିଁ ସ୍ପିରିଟ୍ ନାହିଁ ଆନ୍ଦୋଳନ ନାହିଁ କିଛି ନାହିଁ ବର୍ତ୍ତମାନ ଯାହା ଅନୁଭବ କରୁଛି ସେଇ ଜୟ ଜଗନ୍ନାଥଙ୍କୁ ଭାଇ ଦେଇ କହୁଛି ଆଜ୍ଞା ନା ବର୍ତ୍ତମାନ କେତେ ଆଜି ଆମେ ବାରମ୍ବାର ଆମ ମୁଖ୍ୟଙ୍କୁ ଅନଉଛୁ ସବୁଠି ଠିକ ଅଛି ସଭାପତିଙ୍କର।